ଏବଂ ସମସ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ଆଜି ସରୋଜ। ସେହି ସରୋଜ ଯେଉଁ ସରୋଜ ଦିନେ ଅଭିଳାଷ ନେଇ ଦେଶରେ ଥିବା ପ୍ରତ୍ୟେକଟି ନାଗରିକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସେନାରେ ସାମିଲ ହୋଇଥିଲେ, ଆଜି ସେନାରେ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ବୀରତ୍ୱ ପ୍ରାପ୍ତି ହୋଇଛି, ସେ ଶହୀଦ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ନା ତାଙ୍କର ଆଜି ବୀର ଥିଲା, ନା ତାଙ୍କର ବୀର ଥିଲା, ଏବଂ ସେହି ବୀରତ୍ୱର ପ୍ରମାଣ ଦେଖାଉଛନ୍ତି ଏତେ ଲୋକଙ୍କର ରୁଣ୍ଡ, ଏତେ ଲୋକଙ୍କର ଭିଡ଼ ଭିତରେ। ଆଉ କେଇ ସମୟ ଭିତରେ ସରୋଜଙ୍କ ପାର୍ଥିବ ଶରୀର ମାଟିରେ ଲୀନ ହୋଇଯିବ, କେଇ ବୁନ୍ଦା ଅଗ୍ନି ତାଙ୍କର ଶରୀରକୁ ଜାଳିପୋଡ଼ି ପାଉଁଶ କରିଦେବ, କିନ୍ତୁ ତାଙ୍କର ନାମ, ତାଙ୍କର କର୍ତ୍ତବ୍ୟ, ତାଙ୍କର କାର୍ଯ୍ୟ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯିବ। ଇଏ ହେଉଛନ୍ତି ସେହି ସରୋଜ, ଢେଙ୍କାନାଳ ମାଟିର ପୁଅ, କାମାକ୍ଷାନଗରର କୁଶଢିପି ଗାଁ ମାଟିର ପୁଅ, ଯେଉଁଭଳି ଭାବରେ ବର୍ତ୍ତମାନ ଆଜି ସନ୍ଧ୍ୟା ସମୟରେ ପହଞ୍ଚିଛି ନିଜ ଗାଁ ମାଟିରେ, ତାଙ୍କର ସାଙ୍ଗସାଥି, ତାଙ୍କ ସହକର୍ମୀ, ତାଙ୍କ ସହିତ ଖେଳିଥିବା ବଢ଼ିଥିବା ପିଲାଦିନରୁ ସାଙ୍ଗମାନେ ଅପେକ୍ଷାରତ ଅବସ୍ଥାରେ ଥିଲେ ମୋ ସାଙ୍ଗ ଆସିବ, କିନ୍ତୁ ଆଜି ସାଙ୍ଗ ଆସିଛି ସତ, ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ ଆସିଛି। ଏ ପରିସ୍ଥିତିରେ ସେମାନଙ୍କ କୋହକୁ ସମ୍ଭାଳି ପାରୁନଥିବେ, କିନ୍ତୁ ଯେହେତୁ ସେ ଶହୀଦ ହୋଇଛନ୍ତି, ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଏକାଠି ହୋଇଛନ୍ତି ଆବାଳ ବୃଦ୍ଧ ବନିତା, ପିଲାଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ ଯନ୍ତ୍ରଣା, ସମସ୍ତଙ୍କ ମନରେ କୋହ ଭରି ରହିଛି। ଏଇ ପରିସ୍ଥିତିରେ ହୁଏତ କାହାରିକୁ ଏଥିପ୍ରତି କିଛି କହିବା ପାଇଁ କଣ୍ଠ ରୁଦ୍ଧ ହୋଇଯାଉଥିବ, କିନ୍ତୁ ଏ ସମୟରେ ବୀରତ୍ୱର ଗାଥା ବଖାଣୁଥିବା ସେହି କାମାକ୍ଷାନଗର ମାଟି ସବୁଦିନ ପାଇଁ ସରୋଜକୁ ମନେ ରଖିବ, ଆଜି ସବୁଦିନ ପାଇଁ ଓଡ଼ିଶା ସରୋଜକୁ ମନେ ରଖିବ, ଏଇ ଭାରତବର୍ଷ ସରୋଜକୁ ମନେ ରଖିବ। ମାଟିପା ପାଇଁ ଯେଉଁଭଳି ଭାବରେ 23 ଜଣ ଯବାନ ପ୍ରାଣବଳି ଦେଇଛନ୍ତି, ସେହି 23 ଜଣ ଯବାନଙ୍କୁ ପୁରା ସମଗ୍ର ଭାରତ ମନେ ରଖିବ। ଭାରତରେ ଥିବା ପ୍ରତ୍ୟେକଟି ନାଗରିକ, ପ୍ରତ୍ୟେକଟି ଲୋକେ ଏହି ଶହୀଦକୁ ମନେ ରଖିବେ, ନିଜର ଜୀବନକୁ ବାଜି ଲଗାଇ ଆଜି ଆରପାରିରେ ଶହୀଦ ହୋଇଛନ୍ତି ସରୋଜ। ମାତ୍ର 7 ମାସ ତଳେ ତାଙ୍କର ବିବାହ ହୋଇଥିଲା, 7 ମାସ ତଳେ 7 ମାସର ନବବିବାହିତା ପତ୍ନୀଙ୍କୁ ଜୀବନସାଥୀ ଭାବରେ ବାଛିଥିଲେ, କିନ୍ତୁ ଆଜି ତାଙ୍କ ହାତ ଛାଡ଼ି ଚାଲିଯାଇଛନ୍ତି ଏବଂ ତାଙ୍କୁ କହିଯାଇଛନ୍ତି ମୁଁ ଶହୀଦ ହୋଇଛି, ମୋ ପାଇଁ ଦୁଃଖ କରିବାର ଆବଶ୍ୟକତା ନାହିଁ। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ କୋହ, ପୁରା କାନ୍ଦୁଛି କୁଶଢିପ ଏବଂ ଓଡ଼ିଶା ଆଖିରେ ଆଜି ଲୁହ। ସରୋଜ ଅମର ରହେ ନାରାରେ ପୁରା ଫାଟି ପଡ଼ୁଛି, କମ୍ପି ଉଠୁଛି କୁଶଢିପ ଗାଁ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କ ସହିତ କାମ କରୁଥିବା ପ୍ରତ୍ୟେକଟି ତାଙ୍କର ସହକର୍ମୀଙ୍କ ଆଖିରେ ମଧ୍ୟ ଲୁହ। ଏବେ କୋକେ ଉଠିବ, କୋକେ ଉଠିବା ପରେ ସରୋଜକୁ କେଇ ବୁନ୍ଦା ଅଗ୍ନି ଆଜି ଜାଳିପୋଡ଼ି ପାଉଁଶ କରିଦେବ, ମାଟିରେ ମିଶିଯିବ ଆଜି ସରୋଜଙ୍କ ସେହି ମର ଶରୀର। ଅଧିକ ସୂଚନା ପାଇଁ ବିପ୍ଳବ ଅଛନ୍ତି। ବିପ୍ଳବ, କେମିତି ଦେଖୁଛନ୍ତି ଇଏ ଚିତ୍ରକୁ, ସରୋଜଙ୍କର ମର ଶରୀରକୁ ଆଉ କେଇ ବୁନ୍ଦା ଅଗ୍ନି କିଛି କ୍ଷଣ ଭିତରେ ଜାଳିପୋଡ଼ି ପାଉଁଶ କରିଦେବ, କିନ୍ତୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି ରହିଯିବ ସେହି କୁଶଢିପ ଗାଁର ସୁନା ପୁଅ ସରୋଜଙ୍କ ପାଇଁ। କ'ଣ କହିବେ ଏଇ ଚିତ୍ରକୁ, କିଭଳି ଭାବରେ ବୟାନ କରିବେ ଆପଣଙ୍କ ଭାଷାରେ? ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଦୃଶ୍ୟ ରହିଛି, ଏ ସବୁ ପୁରା ହୃଦୟ ବିଦାୟକ ଦୃଶ୍ୟ ରହିଛି। ତାଙ୍କର ପତ୍ନୀଙ୍କ ଠାରୁ ଆରମ୍ଭ କରି ବୁଢା ବାପା ମା ପର୍ଯ୍ୟନ୍ତ କାହାରି ଆଖିରୁ ମଧ୍ୟ 3 ଦିନ ହବ ଲୁହ ଶୁଖୁନଥିଲା, ଏବଂ ଆଜି ଯେତେବେଳେ ପାଖରେ ସେମାନେ ପୁଅକୁ ପାଇଛନ୍ତି ସତ, କିନ୍ତୁ ମୃତ ଅବସ୍ଥାରେ, ତ ସେ ଯୋଉ ପୁଅର ଆଉ ଆଖି ଖୋଲୁନି ସେଇ ଯୋଉ ଅବସ୍ଥାକୁ ଦେଖି ବୁଢ଼ୀ ମା ଅଚେତ ହେଇଯାଉଛି, ତ ସ୍ତ୍ରୀ ଆଖିରୁ ମଧ୍ୟ ଲୁହ ଶୁଖୁନି, ବୁଢ଼ା ବାପା ପାଖିରୁ ମଧ୍ୟ କଥା କହି ମଧ୍ୟ ଆଜି ବାହାରୁନି। ବୁଢ଼ା ବାପା କି ଡାକୁଛି ପୁଅ ଉଠ ଉଠ ସତ, କିନ୍ତୁ ଆଜି ସରୋଜ ଆଉ ଉଠୁନାହାନ୍ତି। କେତେ ଦୁଃଖ କଷ୍ଟରେ ପୁଅକୁ ବର କରିଥିଲେ ଏବଂ ପାଠ ପଢାଇ ସେ ମଧ୍ୟ ଯବାନ ହୋଇଥିଲେ, ନାଁ ରଖିବା ପାଇଁ ଦେଶର ବାପା ମା ମାନେ ମଧ୍ୟ ବେଶ ଗର୍ବିତ ଥିଲେ ଯେତେବେଳେ ସରୋଜ ଭାରତୀୟ ସେନାରେ ଭର୍ତ୍ତି ହୋଇଥିଲେ। ମାନେ ଆଜି ମଧ୍ୟ ଯଦି କହିବା ତେବେ ଯେତେବେଳେ ସରୋଜ ଦେଶର ନାଁ ରଖି ଆସିଛନ୍ତି ସତ, କିନ୍ତୁ ତାଙ୍କ ବାପା ମାଙ୍କ ଆଖିରେ ଲୁହ ଭକ୍ତି ହୋଇଯାଇଛି। ଯେତେବେଳେ ସକାଳେ ସରୋଜଙ୍କ ଭାଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ସମୟରେ ସରୋଜ ଭର୍ତ୍ତି ହୋଇଥିଲେ ଭାରତୀୟ ସ୍ଥଳସେନାରେ, ସେ ସମୟରେ ସରୋଜଙ୍କୁ ନେଇ ତାଙ୍କ ଭାଇ ହିଁ ଭର୍ତ୍ତି କରାଇଥିଲେ ଏବଂ ଛାଡ଼ି ଆସିଥିଲେ, ମାତ୍ର ଆଜି ମଧ୍ୟ ତାଙ୍କ ଭାଇ ତାଙ୍କ ସରୋଜଙ୍କୁ ନେବା ପାଇଁ ମଧ୍ୟ ଆସିଥିଲେ।
मात्र से आज जीवित नथिले। भुवनेश्वर एयरपोर्ट रु मृत अवस्था ही आनी बड़ भाई मनोज ये दृश्य ही बयान करते हृदय विदारक रही परेश कहारी आखि देखिपे बर्तमान समस्त आखि लुह भर्ती हो रही कहारी आखिर कथा पदे बाहर ना समग्र परेश बर्तमान शोकाकूल हो रही जो परिवार परिवर्तन रही समस्त आखि लुह स्त्री आरंभ कर बुढ़ा बापा एवं माँ कहारी आखिर भी बर्तमान लुह सुखुना जो साही पड़ा मैंने रही से मैंने भी बेस आपम विहूल हो जाते बर्तमान जो दांड अगणा रही पूरा दांड अगणा बर्तमान देखिए लुहरे भिजि जा। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।